ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି କରୋନାରେ ପ୍ରାଣ ହରାଇଛନ୍ତି 68 ଜଣ। କଟକରୁ 25 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପରି ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରୁ 7 ଜଣଙ୍କ ଜୀବନ ଯାଇଛି। ସେପଟେ ରାଜ୍ୟରେ 779 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 269 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84, ବାଲେଶ୍ୱରରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 105 ଜଣ ଅଛନ୍ତି 18 ବର୍ଷରୁ କମ୍ ବର୍ଗରେ, ଯାହାକି ଦିନକୁ ଦିନ ଚିନ୍ତା ବଢ଼ାଉଛି। ଗତକାଲି କରୋନାରେ 2 ଶିଶୁଙ୍କ ଜୀବନ ଯାଇଛି।